ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ, ଦେଖନ୍ତୁ, ପ୍ରାଥମିକ ଶିକ୍ଷକ, ତା ସହିତ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଦେଖନ୍ତୁ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଥିଲା। ଯେଉଁ ପ୍ରତିଶ୍ରୁତି ମିଳିଥିଲା, ସେଇ ଅନୁସାରେ ଦେଖନ୍ତୁ ସରକାର ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଥିଲା, ତାକୁ ପୂରଣ ପାଇଁ ଘୋଷଣା କଲେ ନାହିଁ। ତା ସହିତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମଧ୍ୟ ଦେଖନ୍ତୁ ଆନ୍ଦୋଳନ ପାଇଁ ରେଡ଼ି ହେଉଅଛି। ତା ସହିତ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଦେଖନ୍ତୁ ଆନ୍ଦୋଳନ ତାରିଖ ଘୋଷଣା କରିସାରିଛନ୍ତି। ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଅଙ୍ଗନବାଡ଼ିଙ୍କର ଯେଉଁ ଆନ୍ଦୋଳନ ଦୃଶ୍ୟ ଗୁଡ଼ିକ ଦେଖିପାରୁଥିବେ, ଏଥିରୁ ସ୍ପଷ୍ଟ ଭାବରେ ଦେଖନ୍ତୁ, ଆଗରୁ ମଧ୍ୟ ଯେଉଁ ଆନ୍ଦୋଳନ ରହିଥିଲା, ସେଥିରେ ଦେଖନ୍ତୁ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଅଙ୍ଗନବାଡ଼ି କର୍ମୀଙ୍କୁ। ସେହି ଅନୁସାରେ ସେମାନେ ଦେଖନ୍ତୁ ଆନ୍ଦୋଳନ ଓହରି ମଧ୍ୟ ଯାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ସରକାର ଘୋଷଣା କରି ନାହାନ୍ତି। ତାକୁ ନେଇ ଦେଖନ୍ତୁ ପୁଣି ଥରେ ଦେଖନ୍ତୁ ତାରିଖ ଘୋଷଣା ହୋଇ ଯାଇଅଛି। ପ୍ରତି ଦେଖନ୍ତୁ ଆସନ୍ତା 9 ତାରିଖ, ଆସନ୍ତା 9 ତାରିଖ ଦେଖନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ଦେଖନ୍ତୁ ଜିଲ୍ଲାରୁ ଆସନ୍ତା 9 ତାରିଖ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଦେଖନ୍ତୁ ଆନ୍ଦୋଳନ ହେବାକୁ ଯାଉଅଛି। ପ୍ରତି ଜିଲ୍ଲାପାଳ ଅଧିକାରୀଙ୍କ ଦେଖନ୍ତୁ ସମ୍ମୁଖରେ ଦେଖନ୍ତୁ ଆନ୍ଦୋଳନ ହେବା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ତରଫରୁ ଦେଖନ୍ତୁ ରେଡ଼ି ହୋଇ ସାରିଛନ୍ତି। ଯାହାକି ତାରିଖ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଉଛି ଆସନ୍ତା 9 ତାରିଖ। ଆସନ୍ତା 9 ତାରିଖ ଦେଖନ୍ତୁ ପ୍ରତି କଲେକ୍ଟର ଅଫିସ୍ ସମ୍ମୁଖରେ ଦେଖନ୍ତୁ ଧାରଣା ଦେବେ। ତାକୁ ନେଇ ଦେଖନ୍ତୁ ବହୁତ ବଡ଼ ଅପଡ଼େଟ୍ ରହିଅଛି। ଆସନ୍ତା 9 ତାରିଖ ଦେଖନ୍ତୁ ରହିଅଛି ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ଧାରଣା ଉଠିଲେ ଏକ୍ସ କ୍ୟାଡ଼ର ପ୍ରାଥମିକ ଶିକ୍ଷକ। ଦେଖନ୍ତୁ, ଯେଉଁ ପ୍ରତିଶ୍ରୁତି ମିଳି ସାରିଲା ପରେ ଦେଖନ୍ତୁ ସମସ୍ତ ଶିକ୍ଷକ, ପ୍ରାଥମିକ ଶିକ୍ଷକ ସମସ୍ତେ ଦେଖନ୍ତୁ ଆନ୍ଦୋଳନ ଓହରି ଯାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ସରକାର ତାଙ୍କର ଯେଉଁ ତିନି ଦଫା ଦାବି ରହିଥିଲା ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ମଧ୍ୟ ଦେଖନ୍ତୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଦେଖନ୍ତୁ ଏପର୍ଯ୍ୟନ୍ତ ଘୋଷଣା କରାଯାଇନି। ସେଥିପାଇଁ ଦେଖନ୍ତୁ ବହୁତ ଜଲ୍ଦି ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏଥର ଦେଖନ୍ତୁ ବିଜୟ କାହାର ହେବ? ସରକାର ଜିତିବେ କିମ୍ବା ପ୍ରାଥମିକ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ କେଉଁମାନେ ଜିତିବେ? ଦେଖନ୍ତୁ, ଯେଉଁ ଆନ୍ଦୋଳନ ରହିଥିଲା, ସରକାରଙ୍କ ପ୍ରତିଶ୍ରୁତି ମିଳି ସାରିଲା ପରେ ଦେଖନ୍ତୁ ଓହରି ଯାଇଥିଲେ। ଏଥର ଦେଖନ୍ତୁ ଆଲୋଚନା ନ ହେବା ପର୍ଯ୍ୟନ୍ତ, ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଦେଖନ୍ତୁ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ସେଇ ନିଷ୍ପତ୍ତି ନେଇ ହିଁ ଯାହାକି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମଧ୍ୟ ତାଙ୍କର ତିନି ଦଫା ଦାବି, ଯାହାକି ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା, ତା ସହିତ 2800 ଗ୍ରେଡ଼୍ ପେ ଏବଂ ପୁରୁଣା ପେନ୍ସନ୍ରେ ସାମିଲ, ସେସବୁକୁ ନଜରରେ ରଖି ହିଁ ଦେଖନ୍ତୁ ତିନି ଦଫା ଦାବିକୁ ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ତା ସହିତ ଦେଖନ୍ତୁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯାହାକି 21,000 ଟଙ୍କା ଦରମା, ତା ସହିତ ସରକାରୀ ମାନ୍ୟତା ଦାବିକୁ ନେଇ ଦେଖନ୍ତୁ ଆନ୍ଦୋଳନକୁ ଆଗରୁ ମଧ୍ୟ ଓହ୍ଲାଇଥିଲେ। ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଦେଖନ୍ତୁ ସଫଳତା ମିଳିନଥିଲା। କିନ୍ତୁ ପୁଣି ଥରେ ଦେଖନ୍ତୁ ଆନ୍ଦୋଳନକୁ ଏଥର ନିହାତି ଭାବରେ ଦେଖନ୍ତୁ ସଫଳତା ପାଇସାରିଲା ପରେ ହିଁ ଦେଖନ୍ତୁ ଆନ୍ଦୋଳନକୁ ଓହରିବେ। ଆସନ୍ତା 9ରୁ ଦେଖନ୍ତୁ ପ୍ରତି ଜିଲ୍ଲାର ଦେଖନ୍ତୁ ଜିଲ୍ଲାପାଳଙ୍କ ସମ୍ମୁଖରେ ଦେଖନ୍ତୁ ଧାରଣା ଦେବେ। ପ୍ରାଥମିକ ଶିକ୍ଷକଙ୍କ ତରଫରୁ ମଧ୍ୟ ଦେଖନ୍ତୁ ବହୁତ ଶୀଘ୍ର ଦେଖନ୍ତୁ ଆନ୍ଦୋଳନ, ବିରାଟ ଆନ୍ଦୋଳନ ଗୁଡ଼ିକ ଦେଖିବାକୁ ପାଇବେ। ତାକୁ ନେଇ କୌଣସି ଅପଡ଼େଟ୍ ମିଳିଲେ ଯଥାଶୀଘ୍ର ଆପଣ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.